କାହାକୁ ଡାକୁଛୁ, କାହାକୁ ଡାକୁଛୁ? ଧନୁଆ, ଧନୁଆ, ଧନୁଆ। ସେ ହେଇ ଭାରି ମତେ ଭଲ ପାଉଛି। ମୋ ମୋ ପିଛା ଛାଡୁନି। ହଁ, ଦେଖୁନୁ କେତେ ସୁନ୍ଦର ଭାବରେ ତୋ ପାଖରେ ରହିଛି। ଦିଟା ଛୁଆ ଗଡେ ଗାଁରେ ମୂର୍ଚ୍ଛା ହେଇଗଲେ ମତେ ଦେଖିକି, କିନ୍ତୁ ଇଏ ଦେଖ, ସେ ମତେ କୁଣ୍ଢେଇକି ଝୁରୁଛି। ହଁ, ଧନୁଆ, ଧନୁଆ, ଧନୁଆ। ହଉ ବାପା, ମୁଁ ତାଙ୍କୁ ପରିବା ପାଇଁ ପଠଉଛି। ଆଉ କଣ ରୋଷେଇ କରିବା କୁହ, କଣ ପରିବା ଆଣିବା? ଏ ପୋଟଳ ଟିକେ, ଲାଉ ଟିକେ, ଧନିଆ ପତ୍ର ଟିକେ, ଟମାଟୋ ଟିକେ, ଏମିତି ସବୁଥିରୁ ଟିକେ ଟିକେ ନେଇ ଆସିବ, ଆଉ କଣ? ହଉ, ତମେ ଏଠି ବସିଥାଅ। ମୋ କତିରେ ପଇସା ନାହିଁ, ଟଙ୍କା କଣ ଉପରୁ ଝରିବ? ଖଟ ତଳେ ପଇସା ଅଛି, 300 ଟଙ୍କା ଦେଇଦବୁ, ସେ ନେଇ ଆସିବ। ଏ ମା, ମୁଁ ସେଠି ନେବିନି, ପୁଣି ମୋ ନାଁରେ କିଏ ମତେ ଫସେଇ ଦେବେ, କହିବେ ଟଙ୍କା କିଏ ନେଇଗଲା। ତମେ ମତେ ଦବ, ମୁଁ ତାଙ୍କୁ ପଠଉଛି। ହଉ ହଉ, ଚାଲ, ମୁଁ ତତେ ଦେବି, ଚାଲ। ମୁଁ କିନ୍ତୁ ମାର୍କେଟିକି ଯିବିନି। କାହିଁ କହିଲ? ସେ ଯୋଉ ପରିବା ଦୋକାନୀ ମତେ ସବୁ ଅନଉଛନ୍ତି, ଖୁଣି ଦେବେ। ମୋଠୁ ବା 2 ଜଣ ଫୋନ ନମ୍ବର ମାଗିକି ନେଇଛନ୍ତି। ସମସ୍ତେ ମତେ ଅନଉଛନ୍ତି, ଖାଇଯିବେ। ଏଭଳିଆ ଲୋକ ସବୁ ନିଉଛଣିଆ ଲୋକ। ମୁଁ ଯିବିନି ବାପା, ମୋ ସବୁ ଖୁଣି ଦେବେ। ଓହୋ, ତତେ କିଏ କହୁଛି ଯିବା ପାଇଁ? ତୁ ଜୋଇଁ ପୁଅକୁ ପଠେଇବୁ ନା ଆଉ। ମୁଁ ଗୋଟିଏ କଥା କହେ, ମୋଠୁ ରୂପବତୀ, ଗୁଣବତୀ, ଲାବଣ୍ୟମୟୀ ଏ ଦୁନିଆରେ କେହି ନାହାନ୍ତି। ସେ ଜଣେ ବାବୁସାନ ବୋଉ ଅପରାଜିତା ମହାନ୍ତି। ହଁ, ଆଉ କେହି ନୁହନ୍ତି। ହ୍ୟାଲୋ ମା, ଅପରାଜିତା ମହାନ୍ତି ମ୍ୟାଡାମଙ୍କ ନାଁ ତାଙ୍କ ଆଗରେ ଯଦି କହନ୍ତୁ, ସେ ଭାରି ଖୁସି ହୁଅନ୍ତି। ଆଉ ବାବୁସାନ ନା ତୁ ଯେତିକି ଥର ଧରୁନୁ, ସେ ଖାଇଲା ବେଳେ ତା ତଣ୍ଟିରେ ଲାଗୁଥିବ। ବାପା, ମୋର ଗୋଟେ 5 କିଲିଆ ପାଉଡର ଆସିବ, ସରିଯାଇଛି।